ଭାଇଙ୍କୁ ଦିଅନ୍ତୁ। କିଏ କିଏ ଆଡଭାନ୍ସ? ବିଜେଡିର ଦେବୀ ମିଶ୍ରଙ୍କ ସାନ ଭାଇ ଶିବ ମିଶ୍ର। ଆଚ୍ଛା, ବାରମ୍ବାର ଏଠି କାର୍ ନେଇକି ପୁରଉଛି। ହଁ, ବାରମ୍ବାର। ହଁ, ଏ ଜମି ଦେଲା ତା ସାଙ୍ଗରେ ଆହୁରି ଅଛନ୍ତି ପ୍ରଭାତ ବାବୁ ଅଛନ୍ତି ଆ ଭିତରେ। ପ୍ରଭାତ ବିଶ୍ୱାଳ? ହଁ, ସେଥିପାଇଁ ଆସିଲେ ନାଇଁ କି? ନା, ସେ ଆସିଲେ ଡକାୟତ କ'ଣ ଆସିବେ ଏଠିକି? ଆଚ୍ଛା, ଏ ବୋପା ପୁଅ 14 ପୁରା ଟୋଟାଲି ଖାଇଦେଲେ ଭାଇ, 20 ହେଇଗଲା ଏଠି ଖାଇଦେଲେ ବୋପା ପୁଅ, ନଷ୍ଟ କରିଦେଲେ। ମାନେ ଏ ଯୋଉ ଜମି ବିକ୍ରି ପାଇଁ ସେମାନେ ବି ଅଛନ୍ତି? ଆଜ୍ଞା, ସେଥିପାଇଁ ତ ଆସୁନାହାନ୍ତି ଲୋକଙ୍କ ଆଗରେ। ହଁ, ସେଥିପାଇଁ ତ ଆସିଲେନି ଏଠିକି। ଆଚ୍ଛା, ପ୍ରଭାତ ବାବୁ ଅଛନ୍ତି, ତାଙ୍କ ପୁଅ ବି ଅଛନ୍ତି। ହଁ, ବୁଝିଲେ, ଦେବୀ ମିଶ୍ର ଅଛନ୍ତି, ତାଙ୍କ ସାନ ଭାଇ ଶିବ ମିଶ୍ର ଅଛନ୍ତି। ହଁ, ଆଉ ପ୍ରତାପ ଜେନା ବି ଆଜିର ଅଛନ୍ତି। ଆଚ୍ଛା, ପ୍ରତାପ ଜେନା ବି ଆସିଛନ୍ତି, ତାଙ୍କୁ ବି ସବୁ ଲେଖା ଦିଆହେଇଛି, ସେ ଶୁଣିବାକୁ ନାରାଜ। କ'ଣ ସେଠି କ'ଣ ବାଣୀପଦା ଶିବ ମିଶ୍ର ଆଉ ଗୋଟେ ତାଙ୍କର ଡାଇରେକ୍ଟର ନା କିଏ ଆସିଥିଲେ ଆମେ ଚିହ୍ନିନୁ, ସେ ମୁଁ ନୋଟ୍ ଫୋଟ ସବୁ ଦେଲେ, କହିଲେ ଏଠି କ'ଣ ପାଉଚ୍ କମ୍ପାନୀ କରିବୁ, ଆ ଭିତରେ ପାଣି ପାଉଚ୍ କରିବୁ, ଆଉ 8-10-15 ପ୍ରକାରରେ ସବୁ ଛୋଟ ଛୋଟ ଇଣ୍ଡଷ୍ଟ୍ରିଜ୍ କରିବୁ। ଆଚ୍ଛା, କେବେ କଥା ଇଏ? ଏଇଟା ହେଇଗଲାଣି 4 ଖଣ୍ଡ ହେଇଛି। ଆଚ୍ଛା, ତାପରେ ଆପଣମାନେ ବିରୋଧ କଲେ? ଆମେ ବିରୋଧ କଲୁ। ଆପଣମାନେ କ'ଣ କହିଲେ, ଯଦି ହବ ସେଇ କାଗଜ କଳ ହଉ? ନାଇଁ, କାଗଜ କଳ ନାହିଁ, ଶିଳ୍ପ ଗୋଟିଏ ଶିଳ୍ପ ହଉ, ଯେଭଳିଆ ଲୋକ କାମ କରୁଥିଲେ, ବଡ଼ ଶିଳ୍ପ ହଉ, ସେଇଭଳିଆ ଲୋକ କାମ କରନ୍ତୁ। ହଁ ହଁ, ଯେତିକି ଲୋକ କାମ କରୁଥିଲେ ତାଠୁ ଅଧିକା ଲୋକ କାମ ଦିଅ, ଅଧିକା କରନ୍ତୁ ବା ସେତିକି କରନ୍ତୁ, କାଗଜ କଳ ହବ ବୋଲି ସେମିତି ମାନେ ନାହିଁ। ଯେକୌଣସି ଯେହେତୁ ଜାଗା ସେକାଶେ ଗୁଳି ଫୁଟୁଛି, ଲୋକ ମରୁଛନ୍ତି, ଦୁନିଆ ନଫଡ଼ାଉଛି, ଏଠି ଜାଗା ଅଛି, ଏଠି ଶିଳ୍ପ ହଉନି। ପୋସ୍କୋ ସେଇଥିପାଇଁ ପଳେଇଲା, ଜାଗା ଦେଇପାରିଲେନି? ପୋସ୍କୋ କଥା, ସେ ପୋସ୍କୋ ବଡ଼ ଫ୍ୟାକ୍ଟ୍ରି, ଆମେ ତ ଏତେ ବଡ଼ ଫ୍ୟାକ୍ଟ୍ରି ନୁହଁ ନା, 580 ଜମି, ଆମେ ସେଇ ହିସାବରେ 580 ତ କିଛି କମ୍ ନୁହେଁ ନା? କମ୍ ନୁହଁ, କେବଳ ଏଇଠି 580। ଅନୁଗୁଳ ବି ଜମି ନେଇଛି? ଅନୁଗୁଳ ଜମି କ'ଣ? ସେ 647। ତେଣୁ କରି ଆମେ ଚାହୁଁଛୁ ଶିଳ୍ପ ବଦଳ, ନୂତନ ଶିଳ୍ପ ହଉ, ପେପର ମିଲ୍ ହଉ, କି କୌଣସି ଶିଳ୍ପ ହଉ, ଆମେ ସେଥିରେ କିଛି ଯାଇଛୁ ନାହିଁ, କିନ୍ତୁ ଏଠି ଶିଳ୍ପ ବଦଳ ଶିଳ୍ପ ହଉ। ଯାହା କହୁଛନ୍ତି ସରକାର, ଗୋଟେ କଥା ହେଉଛି, ବାପ ଘରର ବାପ ହେଉଛି ଭୁଲ। ଆମ ନିର୍ବାଚନ ମଣ୍ଡଳୀରେ ଯିଏ ଥିଲେ ବିଧାୟକ, ଯେତେବେଳେ ମିଲ୍ ବନ୍ଦ ହେଲା 2003-31 ମାର୍ଚ୍ଚରେ ଏଠି ଗେଟ୍ ବନ୍ଦ ହେଲା, ୱାର୍କର ଆଉ ଭିତରକୁ ଯାଇପାରିଲେନି। ସେତେବେଳେ ଥିଲେ ଆମର ବିଦ୍ୟୁତ ପ୍ରହାର ଥିଲେ, ମୋ ସାଙ୍ଗରେ ବି ଥିଲେ ସାଥିଗଣ, ଆମେ ଯାଇଥିଲୁ ତାଙ୍କ ପାଖକୁ। ସେ କହିଲେ ମୁଁ ବିଧାନସଭାରେ କ୍ୱେଶ୍ଚିନ୍ ଉଠେଇବି। ଆଚ୍ଛା, ଆଉ ସେ ଗୋଟେ ରିଟିନ୍ ଦେଖେଇଥିଲେ, ଜଷ୍ଟ ଟିକେ ଉଠେଇଥିଲେ। ଆଜିକି 2023 ମାର୍ଚ୍ଚ 31 କି 20 ପୁରିବ ମିଲ୍ ବନ୍ଦ ହେବା, ଏଠି ଯେଉଁ ବସିଛନ୍ତି ବନ୍ଧୁମାନେ ଆସିଛନ୍ତି ବିଜେପି ବା କଂଗ୍ରେସର, ଛାଡ଼ ବିଜେଡ଼ି କଥା ନ କହିଲେ ଚଳେ, ଆଜିକି 20 ହେଇଗଲା ସେ ଯାହା କରୁଛି ଆପଣମାନେ ଜାଣିଥିବେ। ଏଇଟା ମେକ୍ ଇନ୍ ଯେଉଁ ଓଡ଼ିଶା, ଏଇଟା ମେକ୍ ଇନ୍ ଟାଉଟର୍, ସେମାନେ ମେକ୍ ଇନ୍ ଟାଉଟର୍ ତିଆରି କରୁଛନ୍ତି ଏଠି। ଆଚ୍ଛା, ଛାଡ଼, କିନ୍ତୁ ବଲାରପୁର ପାଇଁ ଅଭିଭକ୍ତ କୋରାପୁଟ ଜିଲ୍ଲାର ଜଣେ ବିଧାୟକ ତାରାପ୍ରସାଦ ବାହିନୀପତି ବିଧାନସଭାରେ ଉଠେଇଥିଲେ। ମୋତେ କୁହନ୍ତୁ, ଏ ଯେଉଁ ଦୁଇ ଦଳର ନେତା ଅଛନ୍ତି, ବିଜେଡ଼ି କଥା ଛାଡ଼, ସେ ଆସିବେନି ଏଠିକି? କୋଶ୍ଚିନ୍ ବିଧାନସଭାରେ ତାଙ୍କର ବିଧାୟକ ଏଠି ଉଠାଇଥିଲେ କି? ଆଚ୍ଛା, ଆଜ୍ଞା, କ'ଣ ଏଠି କରିବେ? ବିଧାନସଭାରେ ଗୋଟିଏ କୋଶ୍ଚିନ୍ ବି ଉଠେନି ଯେ ବଲାରପୁର କଥା, ଓଟିଏମ୍ କଥା, ଆଜି ଓଟିଏମ୍ ସରକାରଙ୍କ ଅଣ୍ଡର ଥିଲା ବୋଲି ସେ ଆଜି ତାର ଡିସାଇଡ଼ ହେଇଗଲା, ଆଜି ଗୋଟେ ପ୍ରାଇଭେଟ୍ ସେକ୍ଟର ଇଏ ଜାଗା ଅଛି, ଜଣଙ୍କ ନାଁରେ ଥିଲା। କୁହନ୍ତୁ, କୌଣସି ନେତା ବିଧାନସଭାରେ ଉଠାଇଥିଲେ କି ବଲାରପୁର କଥା? ନିଶ୍ଚିତ, ବଲାରପୁର ଚୌଦ୍ୱାରର ଯେଉଁ ଶିଳ୍ପ ଆଜି ଶୂନ୍ୟ ହେଇଛି, ବିଧାନସଭାରେ କ'ଣ ପ୍ରମାଣ ଅଛି ସେ ଦେଖେଇ ପାରିବେ? କଂଗ୍ରେସ କି ବିଜେପିର କୌଣସି ଲିଡର ଉଠେଇଛନ୍ତି ନା ନାହିଁ? ଠିକ ଅଛି, ଛୋଟ ଖାଲି ଆପଣ ଶୁଣନ୍ତୁ, ଆଲୁ ଆଇନପତି କୋଉ ଦଳର ନେତା? ନା ନା।